ହଁ ରେଡି। ରେଡି 1 2 3 ଷ୍ଟାର୍ଟ। ଇଚ୍ଛା ଥିଲା ଯଦି ଯିବାକୁ ତୋର ଆଉ କାହା ହାତ ଧରିଲ କାହିଁକି କରିଲୁ ମିଛ ଭିନ। କଟ୍ କଟ୍। ଆରେ ପୁରା ଫିଲ୍ ଦେଇଗା, ପୁରା ମନରୁ ଯେମିତି ବାହାରୁଥିବ। ଭାବିବୁ ତ ମାଣ୍ଡୁ ତୋ ସହିତ ବ୍ରେକଅପ୍ କରିଦେଇଛି, ତାପରେ ସେଇଭଳିଆ ଗୀତଟାକୁ ଗାଇବୁ ତୁ। ଆରେ ଭାଇ ମୋର ତ ମାଣ୍ଡୁ ହିଁ ନାହିଁ, ବ୍ରେକଅପ୍ କେମିତି ହବ? ହଉ ତାହେଲେ ତୁ ଗୋଟେ କାମ କର, ତୁ ମୋ ମାଣ୍ଡୁ ନମ୍ବରଟା ନେ, ତାକୁ ଫୋନ କରିକି ତାକୁ ଆଇ ଲଭ୍ ୟୁ କହିବୁ। ତାପରେ ସେ ତ ମନା କରିବ, ମନା କଲା ପରେ ତୋ ହୃଦୟଟା ଭାଙ୍ଗିଯିବ, ଆଉ ତାପରେ ଯୋଉ ଗୀତଟା ବାହାରିବ। ହଉ ତାହେଲେ ଭାଇ ତ ମାଣ୍ଡୁ ନମ୍ବରଟା ଦେ। ହଉ ନେ 99 93 87। ହଁ ହ୍ୟାଲୋ। ହଁ କିଏ? ହଁ ମୁଁ କୃଷ୍ଣାର ସାଙ୍ଗ କହୁଥିଲି। ମୁଁ ତାହେଲେ କହୁଛି ମୁଁ ତମକୁ ଭଲ ପାଏ, ଆଇ ଲଭ୍ ୟୁ। ଏଇ କଥାଟା ଆଗରୁ କହିଲନି। ଶଳା ସେ ଦେଢ ଫୁଟିଆକୁ ଭଲ ପାଇକି ମୋ ଜୀବନଟା ନଷ୍ଟ ହେଇଗଲାଣି।